ମୁଁ କହୁଛି ଓଡ଼ିଶାବାସୀ ସମସ୍ତଙ୍କୁ, ମୋ ସାଙ୍ଗରେ ବିକ୍ରମ ଯାହା କରିଛି, ଯାହା କରିଛି, ତା ପରିବାର ଲୋକ ମୋ ସହିତ ଯୋଉ ଚିଟିଂ କରିଛନ୍ତି, ମୁଁ ଜୀବନରେ କେବେ ଭୁଲି ପାରିବିନି। ମୁଁ ଆଜି ଜଗନ୍ନାଥଙ୍କର ତୁଳସୀ ଦଣ୍ଡା ଛୁଇଁ ଶପଥ କରି କହିବି, ଲୋକନାଥଙ୍କ ଦଣ୍ଡା ଛୁଇଁ ଶପଥ କରି କହିବି, ମା ଉଗ୍ରତାରା ମୁଣ୍ଡରେ ହାତ ରଖି କହିବି, 33 କୋଟି ଦେବା ଦେବୀ ସମସ୍ତେ ସାକ୍ଷୀ ଅଛନ୍ତି, ସେଇ ଜଗନ୍ନାଥ ସାକ୍ଷୀ ଅଛନ୍ତି, ସେଇ ସବୁ ଜାଣିଛନ୍ତି, ସେଇ ବିଚାର କରିବେ। ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ କାହା କ୍ଷତି କରିନି। ମୋ ହାତରେ ବହୁତ କଥା ଅଛି, ବିକ୍ରମକୁ ବର୍ବାଦ କରିବାର ବହୁତ କଥା ଅଛି। ଏପର୍ଯ୍ୟନ୍ତ ବି ମୁଁ ସେ ପିଲାର ଦୁଆରକୁ ଯାଇନି କି କେମିତି କିଛି ବି କାମ କରିନି, କିନ୍ତୁ ସେ ନା ମୋ ପଛପଟେ ଛୁରୀ ମାରି ଦେଇ ଚାଲି ଯାଇଛି, ଆଖିର ଅନ୍ଧ ପୁଟୁଳି ବାନ୍ଧି ମତେ ବର୍ବାଦ କରି ଯାଇଛି। ମୋ ଜୀବନ, ମୋ କ୍ୟାରିୟର, ମୋ ଇଜ୍ଜତ ମତ ସବୁ ବାଟରେ ମିଶେଇ ଦେଇଛି। ଶଳା କହୁଛି ମୁଁ ପୁଣି ତା ଇଜ୍ଜତ ନେଇଗଲି। ଆରେ, ସେତିକିଟା ନ ହେଇଥିଲେ ମୁଁ ଆଜି ଏଇ ଯାଏ ଆସିନଥାନ୍ତି। ସେ ବହୁତ ଭୁଲ କରିଛି, ତା ଭୁଲ ପାଇଁ କ୍ଷମା ନାହିଁ, କ୍ଷମା ନାହିଁ ତା ଭୁଲ ପାଇଁ। ଓଡ଼ିଶାବାସୀ, ମୁଁ ମିଛ କହିବିନି, କେବେ ମିଛ କହିବିନି। ନା ମୁଁ ଖାଉଛି, ନା ଶୋଉଛି, ନା କିଛି। ମତେ ବର୍ବାଦ କରିଦେଲା ସେ ପିଲା। ସେ ସେମିତି ଭୁଲ କଲା, ମୁଁ ରାଗିକି ତାକୁ ଏଇ ଜାଗାକୁ ଆଣିଛି। ଯଦି ଭୁଲ ଭାଲ କାମ କରିନଥାନ୍ତା, ମୁଁ କେବେ ବି ଏଇ ଜାଗା ଯାଇନଥାନ୍ତି। ଆଜି ମୁଁ ଜାଣୁଛି, ଆଜି ମୁଁ ଜାଣୁଛି, ଯିଏ ମୋ ସଂସ୍ପର୍ଶରେ ଆସିଛନ୍ତି, ଯିଏ ବିକ୍ରମ ବିଷୟରେ ସବୁ ଜାଣିଛନ୍ତି, ସେମାନଙ୍କୁ ସବୁ କଥା ଜଣା, ସବୁ ଜଣା, ସବୁ ଜଣା ସମସ୍ତଙ୍କୁ। ସେ ମୋତେ କେତେ ଟର୍ଚର କରିଛି, କେତେ ମୋତେ ମୋ ଭାବନା ସାଙ୍ଗେ ଖେଳିଛି, ମୋ ସହିତ ଖେଳିଛି। ମୁଁ କି ଭୁଲ କରିଥିଲି ତୋର ବିକ୍ରମ? ତୋ ବାପା ମାକୁ ବି କହୁଛି, ତମ ମାନଙ୍କର କି ଦୋଷ ମୁଁ କରିଥିଲି? ମୋ ଆଖିରେ ଲୁହ ଦେଇ, ମତେ କଷ୍ଟ ଦେଇ, ଯନ୍ତ୍ରଣା ଦେଇ ତମ ପୁଅକୁ ଲୁଚେଇକି ବାହାଘର କରିବ ବୋଲି କହିଛ। ଆରେ ମନେ ରଖ, ଏ ଦୁନିଆଟା ଛୋଟ। ତମେ ଯୋଉଠି ଲୁଚେଇକି ତମ ପୁଅକୁ ବାହାଘର କଲେ ବି, ଯେବେ ବି ବାହାଘର ହବ, ପ୍ରଥମ ଖବର ରାଣୀ ପଣ୍ଡା ପାଖରେ ଆସି ପହଞ୍ଚିବ। ବର୍ତ୍ତମାନ ମୋ ପାଖରେ ସବୁ ଖବର ଅଛି। ଭାବନି ଯେ ଖବର ନାହିଁ ବୋଲି, ସବୁ ଖବର ମୋ ପାଖରେ ଅଛି। ତମ ପରିବାର ନିଃସ୍ୱ ହେଇଯିବ। ତମ ପୁଅ ମତେ ଯେତିକି ଯନ୍ତ୍ରଣା ଦେଇଛି, ଯେତିକି କଷ୍ଟ ଦେଇ ମତେ ନିଃସ୍ୱ କରି ବର୍ବାଦ କରି ଯାଇଛି, ତମେ ମାନେ ବି ତମ ପୁଅକୁ ସପୋର୍ଟ କରୁଛ। ତମ ପୁଅ ଭୁଲ କରିକି ବି ତମ ପୁଅକୁ ତମେ ସପୋର୍ଟ କରୁଛ, ତମ ପୁଅକୁ ତମେ ସପୋର୍ଟ କରୁଛ। ଶଳା। ମୋର ହୃଦୟ ଫଟା ଚିତ୍କାର। ମୁଁ ମିଛ କହିବିନି, ମୋ ପାଖରେ ମା ଭଟ୍ଟାରିକା ଅଛନ୍ତି, ମା ଜାଣିଛନ୍ତି ସବୁ। ମୋ ଭଟ୍ଟାରିକା ମା ଅଛନ୍ତି, ସେ ସବୁ ଜାଣିଛନ୍ତି। ମୁଁ ବିକ୍ରମ ପାଇଁ କଣ କଣ କରିଛି, କଣ ନାହିଁ, ସବୁ ଜାଣିଛନ୍ତି ସିଏ। ସବୁ ଜାଣିଛନ୍ତି। ଶଳା, ଏତେ ଯଦି ତୋ ମନରେ ଥିଲା କପଟ, ଛଳନା, ପ୍ରତାରଣା, ଆରେ ରାଣୀପଣ୍ଡାକୁ ଯଦି ସତରେ କହି ତୁ ରାଣୀପଣ୍ଡା ହୃଦୟରୁ ପଳେଇଥାନ୍ତୁ ନା, ରାଣୀପଣ୍ଡା ତୋର କିଛି କ୍ଷତି କରିନଥାନ୍ତା ରେ। ତୁ ଭୁଲ କଲୁ, ମିଛ କହିଲୁ, ରାଣ୍ଡି ଲବଡ଼ା କଲୁ, ମତେ ନ ଜଣେଇ ନିର୍ବନ୍ଧ କଲୁ। ଆଜି ଲୁଚିକି ବାହା ହବୁ ବୋଲି ବସିଛୁ, ପୋଲିସ ଠାରୁ ଲୁଚିକି ବୁଲୁଛୁ। ତୋ ବାପା ମା ବି ପାପିରେ ଭାଗିଦାର। ଗୋଟାଏ ଝିଅକୁ କନ୍ଦେଇକି, ତମ ପୁଅ କଣ ଜାଣିନଥିଲା ମୋ ବିଷୟରେ? ତମ ପୁଅ ସବୁ ଜାଣିଥିଲା। ମୁଁ ତମ ପୁଅଠାରୁ ବୟସରେ ବଡ଼ ବୋଲି ବି ଜାଣିଥିଲା, ମୁଁ ଗରିବ ଜାଣିଥିଲା, ମୁଁ ନାଚବାଲି ଜାଣିଥିଲା। ତାହେଲେ ସେ କାହିଁକି ମତେ ଏତେ ଆଶା, ସ୍ୱପ୍ନ, ବିଶ୍ୱାସ, ଭରସା ଦେଇକି ମତେ ଠକିଲା? ମୁଁ ଯଦି ତାଠାରୁ ଏତେ ଦୂରେଇକି ସାଇଲେଣ୍ଟ ନ ରହିଥାନ୍ତି, ବୋଧେ ମୁଁ ତାର ଅସଲ ଚେହେରା ଜାଣିପାରିନଥାନ୍ତି। ଆଜି ମୁଁ ସାଇଲେଣ୍ଟ ରହିଲି ବୋଲି ଏତେ ଖବର ପାଇଲି। ଆଉ ତମ ପୁଅ ଯୋଉ ମତେ ମାରିଦେବ ବୋଲି ମତେ ହଟେଇବା ପାଇଁ ଲୋକ ଯୋଗାଡ଼ କରିନଥିଲା, ସେ ଲୋକମାନଙ୍କୁ ବି କହିଦେଉଛି, ରାଣୀ ପଣ୍ଡା ଦେହରେ ହାତ ଦେବା ପୂର୍ବରୁ 100 ଥର ଚିନ୍ତା କର। ଆରେ, ତମର ବି ଭଉଣୀ ଅଛି। ଆଉ ବିକ୍ରମ ଧୋକେବାଜ, ବେଇମାନ, ଗର୍ଦା ଶଳା କଲୁ ମୋ ସାଙ୍ଗରେ। ଆବେ, ତୋ ବୋଉ ବି ଗୋଟେ ଝିଅ, ତୋ ବୋଉ ବି ଗୋଟେ ବୋଉ, ତୋ ବୋଉ ବି ଗୋଟେ ମା। ତୋର ଭଉଣୀ ନାହିଁ ବୋଲି ତୁ ଝିଅର ମୂଲ୍ୟ ବୁଝିଲୁନୁ। ତୋର ଯେତେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ କହୁଛି, ରାଣୀ ପଣ୍ଡା ଭଳିଆ ମଣିଷକୁ କନ୍ଦେଇଛ, ତୋ ପରିବାର ଭୁଷୁଡି ଯାଉରେ ବିକ୍ରମ। ତୋ ବାହାଘର ଜୀବନ ମାଟି ହେଇଯାଉ। ତତେ ଯୋଉ ଝିଅ ବାହା ହଉଛି ତାକୁ କହୁଛି, ଏ ଭଉଣୀ ଆଲୋ, ତୁ ମତେ କାଇଁ ଏତେ କନ୍ଦେଇ ବର୍ବାଦ କରି ମୋ ଘର ଭାଙ୍ଗିକି ସେ ବିକ୍ରମକୁ ବାହା ହେଇ ତା ଘରକୁ ଯାଉଛୁ ସବୁ ଜାଣିକି ବି? ହେ ଯୋଉ ବାପା ମା ଦଉଛ ବିକ୍ରମ ଘରେ ବିକ୍ରମକୁ ଝିଅ, ମନେ ରଖ, ରାଣୀ ପଣ୍ଡାର ଲୁହ ତମ ଝିଅ ଉପରେ ପଡ଼ିବ। ତମ ଝିଅ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ। ଯଦି ଉପରେ ସେଇ ସୃଷ୍ଟିକର୍ତ୍ତା ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯଦି ସିଏ ପ୍ରକୃତରେ କଳି ଯୁଗରେ ଥିବେ, ଯଦି ମୁଁ ପ୍ରକୃତରେ ଶିରୁଳି ମହାବୀରଙ୍କର ଭକ୍ତ ହେଇଥିବି, ପ୍ରକୃତରେ ମୁଁ ଯଦି ମା ଉଗ୍ରତାରାକୁ ଭଲ ପାଉଥିବି, ସେଇମାନେ ନା ଦିନ ଆସିବ ଜଣେଇ ଦେବେ ରେ ବିକ୍ରମ ତତେ। ତୁ ଶଳା ଉଗ୍ରତାରା ମନ୍ଦିର ମତେ ନେଇକି ସିନ୍ଦୁର ପିନ୍ଧେଇଥିଲୁ, କହିଲୁ, ରାଣୀ, ମୋ ବାପା ମା ରାଜି ନହେଲେ ମୁଁ ରାଜି ଘର ଛାଡ଼ି ପଳେଇ ଆସିବାରେ। କ'ଣ ହେଲା? ଏତେ ଦିନ ହେଇଗଲା ନିର୍ବନ୍ଧ କଲୁ, ମତେ ଟିକେ ଜଣେଇଲୁନୁ। ଲୁଚିକି ବାହା ହବୁ ବୋଲି କହିଛୁ, ଏ କେସ୍ ତୁଟିଲେ ବାହା ହବୁ। ଆରେ, ପଦେ ଯଦି କହିଥାନ୍ତୁ ରାଣୀ ପଣ୍ଡାକୁ ଏଇ କଥା, ରାଣୀ ପଣ୍ଡା ତ ବାହାଘରରେ କେବେ ଯାଇ କିଛି ଗଣ୍ଡଗୋଳ ଝଗଡ଼ା କରିନଥାନ୍ତା। ରାଣୀ ପଣ୍ଡା ସେମିତିଆ ମଣିଷ ନୁହଁ। ତୋର ଯୋଉ ଚେହେରା ଦେଖୁନୁ? ଆବେ, ରାଣୀ ପଣ୍ଡାକୁ କେତେ ଚେହେରା ବାଲା ମିଳିଛନ୍ତି ତୁ ବି ଜାଣିଛୁ। ତୋ ପାଇଁ ସମ୍ବନ୍ଧକୁ ମୁଁ ସାଇଡ୍ କରିଦେଇଥିଲି। ଏ ଚେହେରା ତୋର ରହିବନି, ମୋର ଅଭିଶାପ। ନା ତୋର ବିଜନେସ୍ ଭଲ ହବ, ନା ତୋର କିଛି ହବ। ସତ କହିକି ଯଦି ମୋ ହୃଦୟକୁ ଭାଙ୍ଗି ଯାଇଥାନ୍ତୁ, ମୁଁ ତୋତେ ଖୁସି ଖୁସିରେ ଛାଡ଼ି ଦେଇଥାନ୍ତି। କିନ୍ତୁ ମିଛ କହିଲୁ, ମୋ ଘରକୁ ଗଲୁ, ମୋ ଘରେ ଖାଇଲୁ, ମୋ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ମୋ କୁନି ପୁତୁରାକୁ ବି ଖେଳେଇ ଦେଲୁ। ମୋ କୁନି ପୁତୁରା ବି ଆଜି ତତେ ଜାଣିଛି। ମୋ ବନ୍ଧୁବାନ୍ଧବ ସମସ୍ତେ ଜାଣିଥିଲେ। ତ ନିଜ ମନକୁ ପଚାରେ, ତୋର ଯେତେ ସାଙ୍ଗସାଥି ସମସ୍ତଙ୍କୁ ପଚାର। ତୁ ରାଣୀ ପଣ୍ଡାକୁ ବାହା ହେଇଥିଲେ ରାଣୀ ପଣ୍ଡା ନା ତତେ ମୁଣ୍ଡରେ ବସେଇକି ରଖିଥାନ୍ତା। ଶଳା, ଭାବିଛୁ କେସ୍ ପରେ ଲୁଚିକି ଯାଇ ବାହା ହବୁ? କିଛି ଠିକ୍ କଲୁନି ବିକ୍ରମ। ଏତେ ଦିନ ମୁଁ ତୋ ଠାରୁ ସାଇଡ୍ ହେଇକି ରହିଥିଲି, ଦୂରେଇକି ରହିଥିଲି, ତୋର ଡାଟା ନେଉଥିଲି, ତୋର ଡାଟା। ମୋ ପାଖରେ ଏବେ କୁଣ୍ଡୁଳି ଅଛି। ତୁ କୋଉଠି ବାହା ହଉଛୁ, ସେ ଝିଅ କୋଉଟାର, ସେ ଝିଅ କ'ଣ କରୁଛି କ'ଣ ନାହିଁ, ତୋ ଶ୍ୱଶୁର ଘର କୋଉ ଲେବୁଲ। ହଁରେ ବାପା, ଯାହାକୁ ବାହା ହବୁନୁ ଫର୍ଚୁନର ଚକାଟା ଆଣିବ ସେ ଟୋକି ତୋ ପାଇଁ ଗିଫ୍ଟ। ମନେ ରଖ, ଆଣିବ ଆଣିବ ଚକା ଆଣିବ, ସେ ଚକାକୁ ଦେଖିବୁ। ମନେ ରଖ, ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ। ଜୀବନଟା ତୋର ମାଟି ହେଇଯିବ, ମାଟି ହେଇଯିବ। କେବେ ବି ଖୁସିରେ ରହିବୁନି। ତୋ ପରିବାର ସବୁ ଜଳି ପୋଡ଼ି ପାଉଁଶ ହବ, ପାଉଁଶ ହବ। ମୋ ନିଶ୍ୱାସ ପଡ଼ିବ। ମନରେ ଅଛି, ମୁଁ ତୋ ପାଇଁ ଭେନ୍ କାଟିଥିଲି, ଭେନ୍ ଦୌଡ଼ି ଦେଇଥିଲି। ମୋ ସ୍ନେହ ସଦା ଭଲ ପାଇବାକୁ ସବୁ ତୁ ଗୋଡ଼ରେ ଆଡ଼େଇ ଦେଲୁ, ଆଡ଼େଇ ଦେଲୁ। କେତେ ମତେ କଷ୍ଟ ଦେଲୁ, କେତେ। କାହିଁ ଏମିତି କଲୁ ବିକ୍ରମ? ଯଦି କାହିଁ ଏମିତି କଲୁ? ତୁ କେତେ ଦିନ ଏମିତି ଲୁଚିକି ବୁଲିବୁ? କେତେ ଦିନ ବୁଲିବୁ ଲୁଚିକି? ଆଜି ନହେଲେ କାଲି ଧରା ପଡ଼ିବୁ ରେ ପୁଅ, ମନେ ରଖ। ତୋ ବୋଉ ନୁହଁ କେତେ ଦ୍ୱିତୀୟ ଓଷା କରିଥିଲା ବୋଲି ରାଣୀ ପଣ୍ଡା ଭଳି ବାଘୁଣୀ ଜନ୍ତାରୁ ତୁ ଖସିକି ବୁଲୁଛୁ। ମୁଁ ଏଇଲେ ଚାହିଁଲେ ତୋ ଜୀବନକୁ ମାଟି କରିଦେବି, କିନ୍ତୁ ତୁ ତୋ ବାପା ମାଙ୍କର ଗୋଟାଏ ବୋଲି ପୁଅ ବୋଲି ତୋ ବଂଶ ମୁଁ ନିପାତ କରିବାକୁ ଚାହିଁନି। ଆଉ ରାଣୀ ପଣ୍ଡାକୁ ତୋ ବଂଶ ନିପାତ କରିବାକୁ ବେଶୀ ସମୟ ଲାଗିବନି, ମନେ ରଖ। ତୁ ଆଇନ ଠାରୁ ଅନ୍ଧରେ ରହିଛୁ, ମତେ ବି ଅନ୍ଧରେ ରଖିଥିଲୁ। ଆଇନ ତତେ ଛାଡ଼ିବନି, ମୋ ଆଖିର ଲୁହ ନିଶ୍ୱାସ ବି ତତେ କେବେ କେହି ଛାଡ଼ିବେନି, ମନେ ରଖ। କହୁଛୁ କେସ୍ ପରେ ବାହା ହବୁ, ମତେ ଶେଷରେ ମାରିବାକୁ ବି ବଚେଇଲୁନୁ ତୁ। ମୋ ପଛରେ ଲୋକ ଲଗେଇ ଦବାକୁ ବସିଥିଲୁ। ରାଣୀ ପଣ୍ଡାକୁ ହଟେଇ ଦେଲେ ମୁଁ ବାହା ହେବି ଭଲରେ। ଆରେ ଯଦି ଖୁସିରେ ଆସି ପଦେ କହିଥାନ୍ତୁ ରାଣୀ ମୋ ବାହାଘର ହଉଛି, ତେବେ ବି ମୁଁ ତୋ ଦୁଆରକୁ ଯାଇନଥାନ୍ତି ରେ। ଆରେ ମୋ ଖୁସିର ଜୀବନକୁ ଛାରଖାର କରି, ମୋ ଲାଇଫ ବର୍ବାଦ କରି ତୁ କଣ ପାଇବୁ? ତତେ ଯୋଉମାନେ ମୋ ବିରୁଦ୍ଧରେ ଶିଖେଇଲେ, ଯୋଉମାନେ ମୋ ବିରୁଦ୍ଧରେ ବତେଇଲେ, ତତେ ଟୋକି ଯୋଗେଇଲେ, ତୁ ସେ ଟୋକି ଟୋକି ପାଖରେ ଯାଇକି ଶୋଇଲୁ। ତୋର ଟିକି ଟିକି ଖବର ମୋ ପାଖରେ ଅଛି, ମନେ ରଖ। ଇଗୋ ଦେଖାଉଛୁ ରାଣୀ ପଣ୍ଡାକୁ। ଯିଏ ଯାହାକୁ ଭଲ ପାଏ ତାକୁ ଇଗୋ ଦେଖାଏନି। ତୁ ଭୁଲ କଲୁ ବୋଲି ମୁଁ ତୋ ନାଁରେ ଥାନାରେ କେସ୍ ଦେଇଛି। ଯଦି ତୁ ସତ ମାନିଥାନ୍ତୁ, ସତ କହିକି ମୋ ଠାରୁ ଦୂରେଇ ଥାନ୍ତୁ, ମୁଁ କେବେ ତୋ ନାଁରେ କେସ୍ ଦେଇନଥାନ୍ତି। ତୁ ଲୁଚିକିରି ବୁଲୁଛୁ, କେତେ ଦିନ ବୁଲିବୁ? କେସ୍ ସର୍ଟ ଆଉଟ୍ ହେଲେ ତୁ ବାହା ହବୁ, ବାହା ହବୁ ନାଇଁ? ସତ କହିକି ଯଦି ମୋ ଜୀବନରୁ ଯାଇଥାନ୍ତୁ ନା। ହଉ ଓଡ଼ିଶାବାସୀ, ଯଦି ରାଣୀ ପଣ୍ଡା ନ୍ୟାୟରେ ଅଛି ତାକୁ ଜଗନ୍ନାଥ ସାହା, ଯଦି ରାଣୀ ପଣ୍ଡା ଅନ୍ୟାୟରେ ଅଛି ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ମତେ ତମେ ଗାଡ଼ି ଚଢ଼େଇ ମାରିଦିଅ, ମୋ ଗାଡ଼ି ଆକ୍ସିଡେଣ୍ଟ ପୁଣି ହେଇଯାଇଛି, ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଏଇ ଆରାମଜାଦା ପାଇଁ, ତାରି ପରିବାର ପାଇଁ, ଯୋଉ ଝିଅକୁ ସେ ଲୁଚିକି ବାହା ହଉଛି ତାରି ପାଇଁ। ମୋର କେତେ କ୍ଷତି କଲୁ ବିକ୍ରମ, କେତେ କ୍ଷତି କଲୁ। କେବେ ତତେ ଛାଡ଼ିବେନି ପ୍ରଭୁ। ମୁଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କାନ୍ଦିବି, ଲୁହ ଗଡ଼େଇବି। ଭଲ ପାଇବାର ମୂଲ୍ୟ ତୁ ବୁଝିଲୁନୁ। ଭଲ ପାଇବାର ଅର୍ଥ କେବଳ ସେକ୍ସ ନୁହଁ। ମୁଁ ତତେ ସେକ୍ସ ପାଇଁ ଭଲ ପାଇନଥିଲି ବିକ୍ରମ। ମତେ ବହୁତ ପୁଅ ମିଳୁଥିଲେ ସେକ୍ସ ପାଇଁ। ମୁଁ ତତେ ହୃଦୟରୁ ଭଲ ପାଇଥିଲି। ଆଜି ବି କହୁଛି ଓଡ଼ିଶାବାସୀଙ୍କୁ, ଯଦି ରାଣୀ ପଣ୍ଡା ଷ୍ଟାର ହେଇଛି, ସେ ପୁଅର ବି କିଛି ମାତ୍ରାରେ ହାତ ଥିଲା। ତୁ ମୋ ପାଇଁ ସେତିକି କରିଥିଲୁ ବୋଲି ତତେ ମୁଁ ଭଲ ପାଇଯାଇଥିଲି। କିନ୍ତୁ ତୁ ଯୋଉ ଠିକ୍ ମୋମେଣ୍ଟରେ ତୋ ମନରେ ଏତେ ପଚା ସଡ଼ା ଅଳିଆ ରଖିକି ମତେ ବର୍ବାଦ କରି ଯାଇଛୁ, ଏ ଲୁହର ମୂଲ୍ୟ ବହୁତ ବିକ୍ରମ, ବହୁତ। ସମୟ ଆସିବ, କାହିଁକି ଏମିତି କଲୁ ମୋ ସାଙ୍ଗରେ? ତୋ ପାଇଁ ମୁଁ କେତେ ବାହାଘର ଭାଙ୍ଗିଦେଲି, କେତେ ପୁଅକୁ ଛାଡ଼ିଦେଲି। ବାପା ମା, ସାଇ ଭାଇ, ଜ୍ଞାତି କୁଟୁମ୍ବ, ସାଙ୍ଗସାଥି ସମସ୍ତଙ୍କ ଠାରୁ ଦୂରେଇ ଗଲି। ସବୁ ପୁଅଙ୍କୁ ଗୋଇଠା ମାଇଲି। ତୋ ପାଇଁ ମୁଁ ଶତ୍ରୁ ହେଲି, ଶତ୍ରୁମାନେ ମୋ ଉପରେ ହସିଲେ, ସବୁ କଲି। ଆଜି ତୁ ନିଜେ ଭଲ ହେଇକି ମତେ ଦୁନିଆ ଆଗରେ ଖରାପ କରିଦେଲୁ। ମନେ ରଖ, ଭବିଷ୍ୟତରେ ତୁ ମାର୍କେଟରେ ଚାଲିବୁ, ଲୋକ ମୁଁ ତୋ ଗାର୍ଲଫ୍ରେଣ୍ଡ ବୋଲି କହିବେନି। ମନେ ରଖ, ରାଣୀ ପଣ୍ଡାର ବୟଫ୍ରେଣ୍ଡ ବିକ୍ରମ ବୋଲି କହିବେ। ମୁଁ ତତେ ବୟଫ୍ରେଣ୍ଡ ଭାବିନଥିଲି, ଲଭର ଭାବିନଥିଲି, ତତେ ସ୍ୱାମୀ ଭାବିଥିଲି। ତୁ ଗୋଟାଏ ଝିଅକୁ କନ୍ଦେଇ, ଲୁହ ଦେଇ, ମିଛ ଛଳନା ପ୍ରତାରଣା ପ୍ରତିଶ୍ରୁତି ଦେଇକି ଆଉ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧିବାକୁ ଯାଉଛୁ। ସେ ସିନ୍ଦୁର ବେଶୀ ଦିନ ନ ରହୁ। ମୁଁ ଜଗନ୍ନାଥଙ୍କ ପାଖରେ ଡାକୁଛି ଏତିକି, ମା ଲକ୍ଷ୍ମୀ ଯେମିତି ରାଗିକିରି ଯାଇଥିଲେ, ଜଗନ୍ନାଥ ବର୍ବାଦ ହେଇଥିଲେ, ତୁ ବି ସେମିତି ବର୍ବାଦ ହେଇଯା। ରାଣୀ ପଣ୍ଡା ଭଳିଆ ଲକ୍ଷ୍ମୀକୁ ତୁ ଗୋଡ଼ରେ ଆଡ଼େଇଛୁ। ରାଣୀ ପଣ୍ଡାର ସରଳ ହୃଦୟ ମନ ସାଙ୍ଗେ ଖେଳୁଛୁ। ରାଣୀ ପଣ୍ଡା ନିରୀହ ଗରିବ ବୋଲି ତାକୁ ଗୋଇଠା ମାଇଲୁ। ମୁଁ କଳାକାର ବୋଲି ତୁ ପସନ୍ଦ କରୁନଥିଲୁ। ଆରେ ତୁ ବି କଳାକାର ଥିଲୁ, ତୁ ବି ବହୁ ଲୋକଙ୍କୁ କହିଛୁ ମତେ ଟିକେ କାମ ଦିଅ, ମୁଁ କାମ କରିବି କହିଛୁ। ତୋର କୁଣ୍ଡୁଳି ମୁଁ ବାହାର କରିବି, ତୁ ସହିପାରିବୁନୁ। ସେଇଥିପାଇଁ କହୁଥିଲୁ ରାଣୀ କାହାକୁ ଜଣା ନା ଆମ ଭଲ ପାଇବା, ସମସ୍ତେ ଜାଣିଦେବେ, ମୋ ସାଙ୍ଗେ ବେଇମାନ କରିବୁ ବୋଲି। ହଉ ହଉ, ଆଇନ ଆଇନ ବାଟରେ ଯାଉ। ମୋର ଲୁହ, ମୋର ନିଶ୍ୱାସ ସବୁ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରିଦେଲି। ସିଏ ହିଁ ତାର ବିଚାର କରିବେ। ଓଡ଼ିଶାବାସୀ, ମୁଁ ମିଛ କହୁନି। ଯଦି ମୋର ଭୁଲ ଥିବ, ଯଦି କେଉଁମାନେ ମୋତେ ଭୁଲ ଦଉଛ, ବାଛୁଛ ମୋ ଭୁଲ, ମୁଁ ବି ଭଗବାନଙ୍କୁ ଡାକୁଛି ମୋତେ ଗାଡ଼ି ଚଢ଼େଇ ମାରିଦିଅନ୍ତୁ। ମୋ କାର୍ ଆକ୍ସିଡେଣ୍ଟ ପ୍ରଥମ ଥର ହେଇଥିଲା, ପୁଣି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୋତେ କେଉଁ ଗାଡ଼ି ଚକା ତଳେ ପକେଇ ମାରିଦିଅନ୍ତୁ ଜଗନ୍ନାଥ। ମୁଁ ଭଗବାନଙ୍କୁ ଏତିକି ଡାକୁଛି। ଆଉ ମୋର କିଛି କାହାକୁ କିଛି ସଫେଇ ଦେବାର ନାହିଁ, କାହାକୁ କିଛି କହିବାର ନାହିଁ, କିଛି ନାହିଁ। ମନେ ରଖିଥିବେ, ଗୋଟାଏ ଝିଅର ଇଚ୍ଛା ଥାଏ ଗୋଟେ ମା ହେବା, ଗୋଟେ ସ୍ତ୍ରୀ ହେବା। ମୁଁ ବି ନିଜକୁ ବହୁତ ଚେଞ୍ଜ କରି ଗୋଟେ ଘରର ବୋହୂ ହେଇକି ରହିଥାନ୍ତି ବୋଲି ମୁଣ୍ଡରେ ପୂରେଇଥିଲି। ତୁ ସେ ସ୍ୱପ୍ନ ଦେଖେଇଥିଲୁ, ଶଳା ମୋ ସ୍ୱପ୍ନକୁ ତୁ ଭାଙ୍ଗିଦେଲୁ। ଛୋଟ ଛୋଟ କଥାରେ ଝଗଡ଼ା କଲୁ, ମୁଁ ବାଧ୍ୟ ହେଇକିରି ଷ୍ଟାଟସ୍ ପକେଇଲି ବୋଲି ପର ବୁଦ୍ଧିରେ ପଡ଼ିକି ତୁ ଏତେ ଦିନ ହେଇଗଲା, ତୁ ଏତେ ସବୁ କରିଥିଲୁ। ସେଇଥିପାଇଁ ମୁଁ ସାଇଲେଣ୍ଟ ଥିଲି ବିକ୍ରମ, ତୋର ସବୁ ଅସଲ ଚେହେରା ମୁଁ ଆଣିବି ବୋଲି। ତୋ ବାପା ମା, ତୋ ପରିବାର, ତୋ ବନ୍ଧୁବାନ୍ଧବ, ସାଙ୍ଗସାଥି କହୁଛି, ଆଜି ରାଣୀ ପଣ୍ଡା ଯୋଉ କାନ୍ଦୁଛି, ସବୁ ଲୁହ ପଡ଼ିବ ତମ ଉପରେ। ମୋ ଘର ଯିଏ ଭାଙ୍ଗିଛ, ତମକୁ ଧର୍ମ ସହିବନି, ଧର୍ମ ସହିବନି ରେ। ଆଉ କିଛି କହିପାରିବିନି ମୁଁ, ଆଉ କିଛି କହିପାରିବିନି। ମୋ ଫିଲିଙ୍ଗସ୍ କିଛି କହିପାରିବିନି ମୁଁ ଆଉ। ମୋତେ ଭୁଲ ବୁଝିବେନି ଓଡ଼ିଶାବାସୀ। ମୁଁ ଚାହେଁନି କାହା ପରିବାରର ଇଜ୍ଜତ ଦାଣ୍ଡରେ ନିଲାମ କରିବାକୁ। ସେତିକିଟା ହେଲା ବୋଲି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଲି। ମୁଁ ବହୁତ ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ କରିଛି, ବହୁତ ପାରିନି। ସୁଇସାଇଡ଼ ବହୁତ ଥର ମୁଁ ଆଟେମ୍ପ୍ଟ କରିଛି। ଏବେ ବି ମୋତେ ଇଚ୍ଛା ହେଉଛି, ମୁଁ ଯାଉଛି ସୁଇସାଇଡ଼ କରିଦେବି, ବିଷ ଖାଇ ମରିଯିବି। କ'ଣ କରିବି? ଏଣୁ ମାରିଲେ ଗୋ ହତ୍ୟା, ସେଣୁ ମାରିଲେ ବ୍ରହ୍ମ ହତ୍ୟା। ମରିପାରୁନି, ବଞ୍ଚି ପାରୁନି। ଜଳି ଜଳି ମରୁଛି, ଜଳି ଜଳି କାନ୍ଦୁଛି, ଜଳି ଜଳି ବଞ୍ଚିଛି। ହଉ,